ନଗର ଈଶାନ କୋଣେ ଦେବୀଙ୍କ ଦେଉଳ, ବନେ ନିର୍ମିତ ହୋଇଣ ଦିଶେ ପରିମଳ। ମହିଷାମର୍ଦିନୀ ଚଣ୍ଡୀ ଧରି ଦିବ୍ୟ କାୟା, ସେ ଦେଉଳେ ବିଜେ କରିଛନ୍ତି ମହାମାୟା। ଭକ୍ତି ନମ୍ର ହୋଇ ତାଙ୍କୁ ଦର୍ଶନ ଯେ କରେ, ଅଚିରେ ସକଳ ମନୋବାଞ୍ଛା ତାର ପୂରେ। ସେ ଦେବୀଙ୍କ ପାଦ ପଦ୍ମେ ଲଗାଇଣ ଧ୍ୟାନ, ରୁକ୍ମିଣୀ ଚଳନ୍ତି କୃଷ୍ଣ ଠାରେ ଦେଇ ମନ। ଏ ସନକ ସମୟରେ ଜରାସନ୍ଧ ରାଏ, ଚାରିଉଣା ଲକ୍ଷେ ରାଜା ଡାକି ଆଜ୍ଞା ଦିଏ। ଦେବୀ ମନ୍ଦିରକୁ ବିଜେ କରୁଛି ରୁକ୍ମିଣୀ, ତୁମ୍ଭେ ସର୍ବେ ଯାଇ ରକ୍ଷା କର ସୈନ୍ୟ ଘେନି। ଚଉପାଶେ ଜଗିଥିବ ଘେନି ଯେ ଝାବଳ, ବିଳମ୍ବନ କରି ସର୍ବେ ଏହି କ୍ଷଣି ଚଳ। ନନ୍ଦଗୌଡ଼ର ପୋଏ ଜାତି ଗୁଣେ ମନ୍ଦ, ଟିକେ ଛିଦ୍ର ପାଇଲେ ସେ ଆଚରିବେ ଦ୍ୱନ୍ଦ। ଅହିମଣ୍ଡଳକୁ କନ୍ୟା ଆସିବା ପର୍ଯ୍ୟନ୍ତେ, ଦୃଢ଼ ଭାବେ ଜଗି ରକ୍ଷା କରିବ ସମସ୍ତେ। ଜରାସନ୍ଧ ଆଜ୍ଞା ପାଇ ନୃପତି ସକଳ, ତତକ୍ଷଣେ ଗଲେ ଘେନି ଚତୁରଙ୍ଗ ବଳ। ଯେ ଯାହା ଯାନରେ ବସି ସକଳ ନୃପତି, ରୁକ୍ମିଣୀର ଚଉପାଶେ ବେଢ଼ିଣ ଚାଲନ୍ତି। ତାଙ୍କ ପଛେ ବେଢ଼ାଇଲେ ଚତୁରଙ୍ଗ ଥାଟ, ସୂଚିମୁନ ଭେଦିବାକୁ ନ ରହିଲା ବାଟ। ବିବାହ ବେଦୀରେ ଜରାସନ୍ଧ ଅଛି ବସି, ଲଗ୍ନ 13 ଘଡ଼ି ବେଳ ପ୍ରବେଶିଲେ ଆସି। ଦେବୀଙ୍କ ମନ୍ଦିରେ ବିଜେ ଭୀଷ୍ମଙ୍କ କୁମାରୀ, ଚଉପାଶେ ଘେରିଛନ୍ତି ନୃପ ଶସ୍ତ୍ରଧାରୀ। ହେଠ ବଦନରେ ଯେ ମାଲ ଭୀମନେ ଚାପ, ଅନୁବ୍ରତେ କରୁଛନ୍ତି କୃଷ୍ଣ ନାମ ଜପ। ନୃପତିଙ୍କ ଘେର ଦେଖି କଲେ ମହାଭଏ, ପ୍ରତେ ନାହିଁ ଶ୍ରୀକୃଷ୍ଣଙ୍କୁ ଭେଟିବାର ଯାଏ। ପୁଣି ବିଚାରନ୍ତି ବିପ୍ର ଭଣ୍ଡିଲେ କି ମୋତେ, ଧନ ଲୋଭୀ ହୋଇ ଅବା କରାଇ ସମ୍ପ୍ରତେ। ଦେବୀଙ୍କ ଛାମୁରେ ଦୁଃଖ ଜଣାଇବି ଯାଇ, ଏଥୁ ଗଲେ ଆଉ ମୋର ଉପାୟ ତ ନାହିଁ। ନିଶ୍ଚେ ଦୁଷ୍ଟ ଭାଇ ମୋର ଶିଶୁ ପାଳେ ଦେବ, ଅକାଳ ମରଣ ମତେ ଖଞ୍ଜିଲା ଦଇବ। ରଥ ଗଜ ଅଶ୍ୱ ଚଢ଼ି ସକଳ ନୃପତି, ରୁକ୍ମିଣୀଙ୍କ ଦିବ୍ୟ ରୂପ ନିରପି ଦେଖନ୍ତି। ଯୁକତେ ସେ ରାଜକନ୍ୟା ଯୁବତୀ ବୟସ, ବିବାହ ସମୟ ଜାଣି ହୋଇଛନ୍ତି ବେଶ। ପାଶେ ସେବା କରୁଛନ୍ତି ଦାସୀ ପରିବାରୀ, ଦେଖିଣ ମୋହିତ ହେଲେ ସର୍ବଦଣ୍ଡଧାରୀ। କେବଳ ଇ ଧନ୍ୟ ବିହି ଗଢ଼ିଥିଲା ୟାକୁ, ତିନି ପୁରେ ନ ମିଳଇ ଉପମା ଦେବାକୁ। କେବଳ ଇଏ କନ୍ୟାକୁ ନୁହଁ ଇଏ ବର, ତେଣୁ ହୃଦୟରେ ଚିନ୍ତା କରୁଛି ଅପାର। ନୋହିଲେ କିମ୍ପାଇଁ ମୁଖ ମଳିନ ଦିଶନ୍ତା, ଏଣୁ ଲକ୍ଷ୍ୟ ହେଉଅଛି କରୁଛି ଏ ଚିନ୍ତା। ଶ୍ରୀକୃଷ୍ଣଙ୍କ ଠାରେ ୟାର ମନ ବଳିଥିଲା, ନ ବୁଝି ରୁକ୍ମଣ ଶିଶୁପାଳକୁ ବରିଲା। ଏହାର ବିଚାର ସିଦ୍ଧ ନୋହିଲା ତ କାର୍ଯ୍ୟ, 13 ଘଡ଼ି ଠାରେ ବିଭା ହେବ ନିଶ୍ଚୟ ଆଜ। କେବଳ ଇ କୃଷ୍ଣ ଆସିଥିଲେ ଏହା ପାଇଁ, କି ଜାଣି କର୍ମରେ ଧାତା କି ରଖିଥିଲି। କେବଳେ ସାକ୍ଷାତେ ଲକ୍ଷ୍ମୀ ଅଟେ ହି ନାରୀ, ଜଗତ ଜନର ମାତା ବିଷ୍ଣୁ ମନୋହରି। ନାରାୟଣ ବିନା ନ କେହାକୁ ନେବ, ନିଶ୍ଚୟ କଥାରେ ସନ୍ଧି ରଖିଛି ଦଇବ। ମୂର୍ଖପଣରେ ରୁକ୍ମଣ ବିଚାର କଲା, ଏ କନ୍ୟା ନିମନ୍ତେ ଶିଶୁପାଳକୁ ବରିଲା। ମହତ ବଚନ ବେଦ ଶାସ୍ତ୍ର ଯେବେ ସତ,
ଏହି କନ୍ୟା ବାସୁଦେବେ ହନ୍ତୁ ପରାପତ। ଥୋକାଏ ବୋଲନ୍ତି ଏହି କଥା ନନହୁ। ରୁକ୍ମଣର ଦର୍ପହର ବର ଫେରି ଯାଉ। ଜଗତ ମୋହିନୀ ରୂପ ଧରି ଜନ୍ମ ହୋଇ ଦ୍ୱାପର ଯୁଗର ଲକ୍ଷ୍ମୀ ଅଟନ୍ତି ଟିଏହି। ନାରାୟଣ ବିନାୟକ ନୋହେ ଆନବର। କୃଷ୍ଣ କୋଳେ ବସିଲେ ଦିଶିବ ସୁନ୍ଦର। ଥୋକାଏ ବୋଲନ୍ତି ଏହୁ ଯୁବତୀ ରତନ। ଅନେକ ଯତନେ ଧାତା କରିଛି ଗଠନ। ଅପାଦ ମସ୍ତକ ଅଙ୍ଗ ପ୍ରତି ଅଙ୍ଗ ଯେତେ। ଏକା ଏକା କରି ପୁଣ ବର୍ଣ୍ଣିୟ ବା କେତେ। ଧନ୍ୟ ଧନ୍ୟ ମାତା ପିତା କରି କେତେ ଧର୍ମ। ମାନବ ଶରୀରେ କଲେ କମଳାଙ୍କୁ ଜନ୍ମ। ଧନ୍ୟ ଏ ବିଦର୍ଭ ଦେଶ ଧନ୍ୟ ପ୍ରଜାଜନ। ବରୁଣ ନୃପତି ସମ ଭୀଷ୍ମକ ରାଜନ। ଏ ଦୁହିତା ପାଇଁ ପୂର୍ବେ ସ୍ୱୟଂବର କରି। ଚାରିଉଣା ଲକ୍ଷେ ରାଜା ଆଣିଲେ ହକାରି। ଅନେକ ଆର୍ଦୋଳି ସହି 8 ମାସ କାଳ। କଷ୍ଟ ସାର ହେଲା ମାତ୍ର ନ ପାଇଲେ ଫଳ। ବହୁତ ସମ୍ଭାରେ ଏବେ କରାଅନ୍ତି ବିଭା। ଲକ୍ଷେ ନୃପତି ବସି ମଣ୍ଡିଛନ୍ତି ସଭା। ବ୍ରାହ୍ମଣ କ୍ଷତ୍ରିୟ ଆଦି ଚଣ୍ଡାଳ ପର୍ଯ୍ୟନ୍ତେ। ଅମୃତ ଯୋଗାଡ଼ ଖଞ୍ଜି ଦେଉଛନ୍ତି ନିତ୍ୟେ। ହାତୀ ଘୋଡ଼ା ଆଦି କରି ଚତୁରଙ୍ଗ ସେନା। ଆନନ୍ଦରେ ବିହରନ୍ତି ପାଇ ସମ୍ଭାବନା। କୁବେର ସମାନ ଧନୀ ଭୀଷ୍ମକ ନୃପତି। ମର୍ତ୍ତ୍ୟପୁରେ ସମୟାଙ୍କୁ ନୋହେ ସୁରପତି। ଏମନ୍ତ ବିଚାର ମନେ କରନ୍ତି ସକଳେ। ରୁକ୍ମିଣୀ ପଶିଲେ ଯାଇ ଦେବୀଙ୍କ ଦେଉଳେ। ଜଗତ ଜନନୀ ଦୁର୍ଗା ତହିଁଛନ୍ତି ବସି। ଛାମୁରେ ମିଳିଲେ ତହିଁ ଯାଇ ଶୁଭ୍ର କେଶୀ। ସ୍ୱହସ୍ତରେ ପୂଜା କଲେ ଗନ୍ଧ ପୁଷ୍ପ ଦେଇ। ଅନେକ ସ୍ତୁତି କରନ୍ତି ପାଏ ପଡ଼ି ଶୋଇ। ଜୟତୁ ଚଣ୍ଡିକା ମାଗ ହିମଗିରି ସୁତା। ସଙ୍କଟ ତାରିଣୀ ଦୁର୍ଗା ଈଶ୍ୱର ବନିତା। ବ୍ରହ୍ମା ଇନ୍ଦ୍ର ଆଦି କରି ଦିଗପାଳ ଯେତେ। ବିପଦ କାଳରେ ଆଶା କରିଥାନ୍ତି ତୋତେ। ତୁ ଦେବୀ ଅନାଦି ପୁଣି ତୁ ଯେ ଅଟୁ ଆଦି। କଳ୍ପନାରୁ ଜାତ କର ସର୍ବ କାମ ସିଦ୍ଧି। ରକ୍ଷଣୀ ଭକ୍ଷଣୀ ଚଣ୍ଡୀ ଚାମୁଣ୍ଡା ତୁ କାଳୀ। ଭୈରବୀଙ୍କ ପରେ କରୁ ଶ୍ମଶାନରେ କେଳି। କିଳିକିଳା କୁହୁ କୁହୁ ଭୟଙ୍କର ଡାକ। ଏକ ଶରୀରରେ ବ୍ୟାପ୍ତ ଚରାଚର ଯାକ। ହବି ହୋମ ଯାଗ ଜପ ସବୁ ଅଟୁ ତୁହି। ତେଣୁ ତୋର ନାମ ଗୋଟି ମହାମାୟା କହି। ଆପଣା ଗର୍ଭରୁ ଜାତ କରି ଚରାଚର। ସମୟ କପାଳି ପୁଣି କରୁଛି ସଂହାର। ଶୁଭାଶୁଭ କର୍ମ ତୁହି କରିପାରୁଆନ। ଯେ ତୋତେ ଭଜଇ ତାଙ୍କୁ ଦେଉ ଦିବ୍ୟ ଜ୍ଞାନ। ଚାରିଖାନି ଚାର ବାଣୀ ତୋର ମୂଳ ମନ୍ତ୍ର। ଯୋଗ୍ନି ଯୋଗ ମାୟା ତୁହି ବ୍ୟାପିଛୁ ଜଗତ। ତୋର ନାମ ଧରନ୍ତେ ଘୋର ବିପଦରୁ ରଖୁ। ଯାଠାରେ ତୁ କୋପ କରୁ ଆପେ ତାକୁ ଭକ୍ଷୁ। ମହାମେଘ ପାଏ ଆସି ଘୋଟେ ତୋର ମାଇ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ପୂରିଛି ତୋ କାଇ। ସୃଷ୍ଟି ସ୍ଥିତି ଧ୍ୱଂସକାରୀ ବ୍ରହ୍ମା ବିଷ୍ଣୁ ଶିବ। ତୋ ଗର୍ଭରୁ ପୁତ୍ର ରୂପେ ହୋଇଲେ ଉଦ୍ଭବ। ତେଣୁ ବେଦ ଭଣେ ତୋର ନାମ ଆଦି ଶକ୍ତି। ତୋ ପାଦେ ଶରଣ ବାରେ ଘେନ ମୋ ବିନତି। ସଦାଶିବ ଭାରି ଜାତ ଅଟୁ ଆଦି ନାରୀ। ତୋ ପ୍ରସାଦେ ପରାପତ ହେବେ ମତେ ହରି। ମହାଭୟ ଲାଗିଅଛି ଆସି ମତେ ଏବେ।
ମୁଁ ଏଠାରୁ ଗଲେ ଶିଶୁ ପାଳେ ବିଭା ଦେବେ, ଯେବେ ଶ୍ରୀକୃଷ୍ଣଙ୍କୁ ଦେଖି ନ ପାରିବି ଡୋଳେ, ଏଠାରୁ ବାହାର ହେଲେ ପଶିବି ଅନଳେ। ତୁମା ତ ଆଗହୁଁ ମୋତେ ଦେଇଅଛୁ ବର, ସମୟ ଯାଉଛି ଏବେ ବାଞ୍ଛା ପୂର୍ଣ୍ଣ କର। ଏସନ ସମୟ ସ୍ତୁତି କରନ୍ତେ ରୁକ୍ମିଣୀ, ପରମ ସନ୍ତୋଷ ହେଲେ ଭଗବତୀ ଶୁଣି। ନିଜ ରୂପ ଧରି ଉଭା ହୋଇଣ ଅମ୍ବିକା, ବୋଇଲେ ରୁକ୍ମିଣୀ କିମ୍ପା କରୁଅଛୁ ଶଙ୍କା। ଏହି କ୍ଷଣି ଭେଟିବୁ ତୁ ଦେବ ଚକ୍ରଧର, ଛାଡ଼ ମନୁ ଚିନ୍ତା ମାଗୋ ନୁହଁ ଶିକାତର। ମୋଛାମୁରୁ ଗଲେ ତୋତେ ନେଇ ବନମାଳି, ସବୁ ରାଜାଙ୍କର ମୁଖେ ଲଗାଇବେ କାଳି। ସେ ତୋତେ ହରି ନିଅନ୍ତେ ହେବ ଘୋର ଯୁଦ୍ଧ, ଅନେକ ସୈନ୍ୟ ମରିବେ ନାଚିବେ କବନ୍ଧ। ରଣଚଣ୍ଡୀ ରୂପେ ମୁହିଁ ଘେନି ଯୋଗ୍ନି ଗଣ, ମେଦା ମେଦ ଖାଇ ସୁଖେ ବିହରିବି ଜାଣ। ରଥ ଜୟ କରି ତୋତେ ନେବେ ଚକ୍ରପାଣି, ଦ୍ୱାରାବତୀ ଭୁବନରେ ହେବୁ ଠାକୁରାଣୀ। ଏତେ କହି ଭଗବତୀ ଅନ୍ତର୍ଧ୍ୟାନ ହେଲେ, ରୁକ୍ମିଣୀ ମନରୁ ଭୟ ଭ୍ରାନ୍ତି ଦୂର କଲେ। ଏଥୁ ଅନନ୍ତରେ ନୃପ ଶୁଣ ଦିବ୍ୟ ରସ, କୁଣ୍ଡିନଗ୍ରେ ଭ୍ରମୁଥିଲେ ପ୍ରଭୁ ପୀତବାସ। ଅନ୍ତର୍ଯାମୀ ନାରାୟଣ ଜାଣନ୍ତି ସକଳ, ମନେ ବିଚାରିଲେ ଏବେ ହେଲା ବିଭା ବେଳ। ଦେବୀ ମନ୍ଦିରକୁ ବିଜେ କରିଛି ରୁକ୍ମିଣୀ, ସେଠାରୁ ହରଣ କରି ନେବି ଏହି କ୍ଷଣି। ଏମନ୍ତ ବିଚାରି ପ୍ରଭୁ ନନ୍ଦୀ ଘୋଷେ ବସି, ଉଦ୍ଧବକୁ ରାଇ ଆଜ୍ଞା ଦେଲେ ବ୍ରହ୍ମରାଶି। ବଳରାମ ସ୍ୱାମୀଙ୍କି ତୁ କହ ବେଗେ ଯାଇ, କନ୍ୟା ଘେନି ଯାଉଅଛୁ ଆମ୍ଭେ ବେଗ ହୋଇ। ସୈନ୍ୟ ସାଜି ତୁମ୍ଭେ ମାନେ ହୁଏ ସଜବାଜ, ଭୟଙ୍କର ରଣଗୋଳ ହୋଇ ବଟିଆଜ। ଏମନ୍ତ କହିଣ କୃଷ୍ଣ ରଥ ଚାଳି ବେଗେ, ପ୍ରବେଶ ହୋଇଲେ ଦେବୀ ଦେଉଳର ଲାଗେ। ଚାରିବ୍ରଣ ଲକ୍ଷେ ରାଜା ଅପ୍ରତର ବଳ, ଚଉପାଶେ ଘେର ଦେଇ ଅଛନ୍ତି ସକଳ। ରଥ ଗଜ ପଦାତିକ ସକଳନା, ନିର୍ବନ୍ଧେ ଜଗି ଅଛନ୍ତି ଚତୁରଙ୍ଗ ସେନା। ସମୁଦ୍ରେ ଘୋଟିଲା ପ୍ରାୟ ଦିଶଇ ସେ ଥାଟ, ପଶିବାକୁ ନ ମିଳଇ ତିଳେ ଛିଦ୍ର ବାଟ। ଜଗନ୍ନାଥ ପଚାରିଲେ ଅକ୍ରୂରକୁ ଚାହିଁ, ନିଘଞ୍ଚରେ ବେଢ଼ିଛନ୍ତି ତିଳେ ବାଟ ନାହିଁ। ଅକ୍ରୂର ବୋଇଲେ ଆଜ୍ଞା ଦେବ ଯେବେ ହରି, ଆକାଶ ମାର୍ଗରେ ରଥ ଦେବି ବାହା କରି। ଶ୍ରୀକୃଷ୍ଣ ବୋଇଲେ ଏହା ହେବ ଚୌର କର୍ମ, ବଳେ ହରି ନେବା ଅଟେ କ୍ଷତ୍ରିୟର ଧର୍ମ। ଏ ସୈନ୍ୟ ଭିତରେ ରଥ ବେଗ କରି ବାହା, କେ ଆସିବ ସଂଗ୍ରାମକୁ ଦେଖିବା ନା ତାହା। ଆଜ୍ଞା ପ୍ରମାଣେ ଅକ୍ରୂର ଚଳାଇଲେ ରଥ, ତା ଦେଖି ନୃପତି ଗଣ ହୋଇଲେ ଚକିତ। ଗରୁଡ଼କୁ ଦେଖି ଯେହ୍ନେ ଦୂର ହୋଏ ସର୍ପ, ମାର୍ଜାର ଦେଖିଲେ ଯେହ୍ନେ ମୂଷା ଛାଡ଼େ ଦର୍ପ। ସିଂହକୁ ଦେଖି ଯେ ସନେ ଭୟ କରେ ଗଜ, ବ୍ୟାଘକୁ ଦେଖନ୍ତେ ଛାଗ ଯେହ୍ନେ ହୀନ ବୀର୍ଯ୍ୟ। ଚନ୍ଦ୍ରମାକୁ ଦେଖି ଯଥା ସାଙ୍କୁଡ଼େ କମଳ, ତେସନେ ସେ ରାଜା ମାନେ ହେଲେ ହୀନ ବଳ। ଧାଡ଼ି ଦେଇ ପାଇଛନ୍ତି ସର୍ବେ ପରାଜୟ, ତେଣୁ ଆଗେ ରହିବାକୁ କଲେ ମହାଭୟ। ଯେ ଯାହାର ଆଡ଼ ହୋଇଗଲେ ସର୍ବଥାଟ, ସିଂହଦ୍ୱାର ପରିଜନ୍ତେ ଫିଟିଗଲା ବାଟ। ସେ ମାର୍ଗ କ୍ରୂର ବାହି ନନ୍ଦୀ ଘୋଷ ଯାନ, ଦେବୀଙ୍କ ଦେଉଳ ଦ୍ୱାରେ ମିଳିଲେ ବହନ। ଚମତ୍କାର ହୋଇ ଚାହିଁ ଅଛନ୍ତି ସଭିଏ,
ନନ୍ଦୀ ଘୋଷ ଚଳିଗଲା ବିଜୁଳି ପରାଏ। ଅର୍ଦ୍ଧ ନିଶ୍ୱାସକେ ମିଳେ ଦେଉଳ ଦୁଆରେ, ରୁକ୍ମିଣୀ ଜାଣିଲେ ତାହା ଥାଇଣ ଭିତରେ। ଲକ୍ଷ୍ମୀ ନାରାୟଣ ଦୁହେଁ ହେଲେ ଭେଟା ଭେଟି, ମନରୁ ବେଦନା ଛାଡ଼ି ହେଲେ ମହାତୁଷ୍ଟି। ନନ୍ଦୀ ଘୋଷ ରଥେ ବସିଛନ୍ତି ଚକ୍ରଧର, ଦେଉଳ ଭିତରୁ ଦେବୀ ହୋଇଲେ ବାହାର। ସିଂହାସନେ ବିଜେ କରିଛନ୍ତି ଜଗନ୍ନାଥ, ଲଜ୍ଜାରେ ରୁକ୍ମିଣୀ ନମ୍ର କଲେ ନିଜ ମାଥ। ମନେ ମନେ ଆନନ୍ଦିତା ହେଲେ ଠାକୁରାଣୀ, ସୂର୍ଯ୍ୟଙ୍କୁ ଦେଖିଲେ ଯେହ୍ନେ ବିକାଶେ ନନ୍ଦିନୀ। ଦରିଦ୍ରକୁ ନିଧି ଆସି ପ୍ରାପତ କି ହେଲା, କିଏ ବା ଜନ୍ମାନ୍ଧ ଲୋକ ନୟନ ପାଇଲା। ମୃତ ଶରୀରରେ ପ୍ରାଣ ପଶିଲା କି ଆସି, କିବା ମର୍ତ୍ତ୍ୟ ଜନ୍ମ ପାଇ ହେଲା ସ୍ୱର୍ଗବାସୀ। ତେସନ ଆନନ୍ଦ ମନେ ହୋଇଲେ ରୁକ୍ମିଣୀ, ଆଗେ ଅନନ୍ଦୀ ଘୋଷ ରଥେ ବିଜେ ଚକ୍ର ପାଣି। ଶ୍ରୀହସ୍ତେ ଯୋଡ଼ି ରୁକ୍ମିଣୀ କଲେ ନମସ୍କାର, ସୁମେଧା ନାମରେ ସଖୀ ଅଛି ସଙ୍ଗତର। ଜଗନ୍ନାଥ ବିଚାରନ୍ତି ସିଦ୍ଧି ହେଲା କାର୍ଯ୍ୟ, ବିଳମ୍ବ ହୋଇଲେ ଆଉ ନ ମିଳଇ ସୃଜ। ଏତେ ଚିନ୍ତି କର ବଢ଼ାଇଲେ ବନମାଳୀ, ତା ଦେଖି ରୁକ୍ମିଣୀ ଦେବୀ ହସ୍ତ ଦେଲେ ତୋଳି। ତକ୍ଷଣେ ତାହାଙ୍କ ହସ୍ତ ଧରି ଦେବ ହରି, ସୁମେଧା ସଖୀର ହସ୍ତ ବାମ ଭୁଜେ ଧରି। ଦୁଇ ଜଣ ଯାକ ତୋଳି ଆଣି ଏକା ବେଳେ, ରୁକ୍ମିଣୀଙ୍କି ବସାଇଲେ ଆପଣାର କୋଳେ। ସୁମେଧା ଦାସୀକି ବାମ ପିରୁ ସେ ବସାଇ, ଅକ୍ରୂରକୁ ଆଜ୍ଞା ଦେଲେ ରଥ ନିଅବାହି। ଅକ୍ରୂର ବାହିଲେ ରଥ ପବନ ହୁଁ ବେଗେ, ଚଳିକା ସେ ନନ୍ଦୀ ଘୋଷେ ଉଠି ଶୂନ୍ୟ ମାର୍ଗେ। ଚକିତ ହୋଇଣ ଚାହିଁଛନ୍ତି ସର୍ବଜନ, ରାମଙ୍କ ଛାମୁରେ ଯାଇ ମିଳିଲେ ବହନ। ଉଗ୍ରସେନ ଆଦି ସର୍ବେ ଛନ୍ତି ତହିଁ ମିଳି, ନନ୍ଦୀ ଘୋଷ ରଥୁ ଓହ୍ଲାଇଲେ ବନମାଳୀ। ରୁକ୍ମିଣୀ ସହିତ କୃଷ୍ଣ ଉଗ୍ରସେନ ପାଦେ, ନମସ୍କାର କଲେ ଯାଇ ହର୍ଷ ଗଦ ଗଦେ। ତଦନ୍ତେ ବନ୍ଦିଲେ ଯାଇ ରାମଙ୍କ ପୟରେ, ବଳରାମ ବୋଇଲେ ତୁ ଶୁଣ ଚକ୍ରଧର। ଯେ ବଣ ସ୍ଥାନରେ ଜୟ ହୁଏ ସେ ଭୂମିରେ, କ୍ଷଣେ ନ ରହିବ ତହୁଁ ପଳାଇବ ଖରେ। ଏଣୁ କନ୍ୟା ଘେନି ତୁମ୍ଭେ ଯାଅ ବେଗ ହୋଇ, ପଛୁଆଣି ଥାଟ ଆମ୍ଭେ ନେଉଛୁ ଚଳାଇ। ଅନେକ କାଳ ହୋଇଲା ନାହିଁ ଯେ ସମର, ଜରାସନ୍ଧ ଦର୍ପ ଆଜି କରିବି ମୁଁ ଚୂର। ରାମଙ୍କ ମୁଖରୁ ଆଜ୍ଞା ପାଇ ଚକ୍ର ପାଣି, ରୁକ୍ମିଣୀଙ୍କୁ ରଥେ ଘେନି ଗଲେ ସେହି କ୍ଷଣି। ଅଚ୍ୟୁତ ଦାସ ତାଙ୍କର ପଛେ ଗୋଡ଼ାଇଲା, କାହିଁ ଗଲେ ଆଜ ଯାଏ ଭେଟ ନା ପାଇଲା। ଯାଦବ ସହିତ ରାଜାମାନଙ୍କର ଗୋଳ ଯୁଦ୍ଧ ଓ କୃଷ୍ଣଙ୍କ ଦ୍ୱାରା ରୁକ୍ମଣ ବନ୍ଧନ। ଏଥୁ ଅନନ୍ତରେ କଥା ଶୁଣ ନୃପବର, ପଛୁଆଣି ବିଜେ କଲେ ପ୍ରଭୁ ଧଳଧର। ଜଗନ୍ନାଥ ଘେନି ଗଲେ ରୁକ୍ମିଣୀଙ୍କ ବଳେ, ପ୍ରତ୍ୟକ୍ଷରେ ଦେଖୁଛନ୍ତି ନୃପତି ସକଳେ। ଭେଳିକି ଲଗାଇ କୃଷ୍ଣ ରୁକ୍ମିଣୀଙ୍କ ହରି, ବିଜୁଳି ପରାଏ ଗଲେ ଶୂନ୍ୟ ଗତି କରି। ଅର୍ଦ୍ଧ ଘଡ଼ି ପର୍ଯ୍ୟନ୍ତେ ସର୍ବେ ଚାହିଁଥିଲେ, କେହି କିଛି ନ କହିଣ ନୀରବେ ରହିଲେ। ଥୋକେ ଚାହିଁ ନ ପାରିଲେ ଚକ୍ଷୁ ବେନି ଫେଡ଼ି, ନୃପତି ମାନଙ୍କ କରୁ ଶସ୍ତ୍ରେ ପଳେ ଝଡ଼ି। ସ୍ୱପ୍ନ ପ୍ରାୟ ବିଚାରିଲେ ଥୋକେ ଦଣ୍ଡଧାରୀ, ଥୋକା ଏକାତର ହେଲେ ଧର୍ମକୁ ସୁମରି। ଥୋକେ ରାଜା ବୋଲୁଛନ୍ତି ଦେଉଳକୁ ଚାହିଁ,
ସମସ୍ତେ ଅଛନ୍ତି ଏଥେ ରୁକ୍ମିଣୀ ତ ନାହିଁ। ଥୋକାଏ ବୋଲନ୍ତି ଶେଷ ହୋଇ ନାହିଁ ପୂଜା। ଏକ୍ଷଣି ଆସିବେ ବୋଲି କହେ କେଉଁ ରାଜା। ଥୋକାଏ ବୋଲନ୍ତି ଦେଖ ଦେଉଳରେ ପଶି। ଭିତରେ ଅଛି କି ନାହିଁ କନ୍ୟା ଶୁଭ୍ର କେଶୀ। କେବଲେ କରୁଛ କିମ୍ପା ଏମନ୍ତ ବିଚାର। ସମସ୍ତଙ୍କ ସାକ୍ଷାତରୁ ଘେନି ଗଲା ଚୋର। କେବଳ ଏହି କଥା ତଥ୍ୟ କରି ଘେନ। କହିବାକୁ ଅସମ୍ଭବ ଅତି ବିଡ଼ମ୍ବନ। ଆମ୍ଭେମାନେ ଜାଣୁଅଛୁ ତଥ୍ୟ କରି କଥା। ଦେଉଳ ମଧ୍ୟରେ ରୁକ୍ମିଣୀ ନାହାନ୍ତି ସର୍ବଥା। ନନ୍ଦିଘୋଷ ରଥେ ବସି କୃଷ୍ଣ ଆସିଥିଲେ। ସମସ୍ତଙ୍କୁ ଭୁଲାଇ ସେ ହରି ଘେନି ଗଲେ। ଥୋକାଏ ନୃପ କହିଲେ ଏହା ତଥ୍ୟ ବାଣୀ। ଦେଉଳ ଭିତରେ ଆଉ ନାହାନ୍ତି ରୁକ୍ମିଣୀ। ଆଡ଼ଉ ହାଡ଼ ବାଙ୍କରେ ଖୋଜି ଚଉକତି। ନ ଦେଖିଣ ଲଜ୍ଜା ପାଇ ସକଳ ନୃପତି। ବୋଇଲେ ଶ୍ରୀକୃଷ୍ଣ ନିଶ୍ଚୟ କନ୍ୟା ନେଲା ହରି। ଆନର ବଳେ କର୍ମ କରି ତ ନ ପାରି। ଏମନ୍ତ କହିଣ ସର୍ବେ ହୋଇ ଏକମୁଖ। ନେଲା ନେଲା ବୋଲି ଉଚ୍ଚେ ଦେଲେ ଯେହି ଡାକ। ଏକ ମୁଖରୁ ଆରେକ ଶୁଣି ଅତି ବେଗେ। ନେଲା ନେଲା ବୋଲି ଡାକ ଉଠେ ଚଉଦିଗେ। ସୈନ୍ୟ ମଧ୍ୟରେ ଧ୍ୱନି ଶୁଭେ କୋଳାହଳ। ନେଲା ନେଲା ବୋଲି ଡାକ ଦିଅନ୍ତି କେବଳ। ସ୍ତ୍ରୀ ପୁରୁଷ ସମସ୍ତେ ହେଲେ ହାଲାହୁଳି। ନେଲା ନେଲା କହି ସର୍ବେ ଛାଡ଼ନ୍ତି ବୋବାଳି। କୋଳାହଳ ଧ୍ୱନି ଶୁଣି ମଗଧ ନରେଶ। ବୋଲେ ରାଜାଙ୍କ ମଧ୍ୟେ ଗୋଳ ଉଠେ କିସ। ଏହା ଶୁଣି କର ଯୋଡ଼ି କହଇ ରୁକ୍ମଣ। ଚାରିଉଣା ଲକ୍ଷେ ରାଜା ସୈନ୍ୟ ପ୍ରମାଣ। ଘୋଡ଼ାଙ୍କର ହେ ସାରବ ହସ୍ତି ଘଣ୍ଟା ଧ୍ୱନି। ପଦାତିଙ୍କ ମୁଖ ରାବେ କମ୍ପଇ ମେଦିନୀ। ରଥୀଙ୍କର ରଥ ଘୋଷ ବଡ଼ ଇତରି ଯା। ବିବାହ ଉତ୍ସବ ହେତୁ ବାଜେ ନାନା ବାଜା। ଗୀତ ଗାଇ ନାଚୁଛନ୍ତି ବାର ବିଳାସିନୀ। ବ୍ରାହ୍ମଣେ କରନ୍ତି ଅତି ଉଚ୍ଚେ ଦେବ ଧ୍ୱନି। ଭଟ ଭଟ ହେଉଛନ୍ତି ଭାଟ ବନ୍ଦୀ ମିଳି। ସୁଲକ୍ଷଣୀ ନାରୀ ମାନେ ଦିଅନ୍ତି ହୁଳହୁଳି। କ୍ରୟ ବିକ୍ରୟ କରନ୍ତି ବଣିଜାର ଗଣ। ଘଡ଼ଘଡ଼ି ଶବ୍ଦ ଜିଣି ଫୁଟେ ବଜ୍ରବାଣ। ଅଶ୍ୱଶାଳ ଗଜଶାଳ ଛତ୍ରଶାଳ ଲୋକେ। ରନ୍ଧନ ଭୋଜନ ଆଦି କରୁଛନ୍ତି ହାଟେ। ଅସଂଖ୍ୟକ ଲୋକ ପୁରିଛନ୍ତି ଦାଣ୍ଡେ ବାଟେ। ନାନା ଦ୍ରବ୍ୟ ଆଣି ଜନେ ବିକୁଛନ୍ତି ଥୋକେ। ଶଙ୍ଖ ମହୁରୀ ଦମାଲୁ ଟମକ ନିଶାଣ। ବେଳୁ ବେଳ ଶବ୍ଦ ଉଠି ଶୁଭେ ଗରୁଟାଣ। ଭୋଦେବତ ଭଳି ରାଜା ଯହିଁ ବିଜେ କରି। ତହିଁ ଗୋଳ ଶବ୍ଦ ଜାତ ନହିବ କିପରି। ବିବାହ ମଙ୍ଗଳ ଯାତ୍ରା ନଗରେ ଉତ୍ସବ। ତେଣୁ ଗୋଳ ଶବ୍ଦ ହେବା ନହେ ଅସମ୍ଭବ। ବିଶେଷରେ ହୋଇଲାଣି ବିଭା ଲଗ୍ନ ବେଳ। ବାଟ ବରଣାଦି କର୍ମ ସରିଲା ସକଳ। ମୁକୁଟ କୌତୁକ ସୂତ୍ର ଶିର କରେ ବାନ୍ଧି। ଶିଶୁପାଳ ବସିଛନ୍ତି ବିଭା ପାଞ୍ଜି ବିନ୍ଧି। ଅହିୟ ମଣ୍ଡଳେ କନ୍ୟା ନେଇଛନ୍ତି ମାତା। ନାଣ୍ଡି ମୁଖୀ ଶ୍ରାଦ୍ଧ ବସି କରୁଛନ୍ତି ପିତା। ଏହି କ୍ଷଣି ବିଭା ହେବ 13 ଘଡ଼ି ଅନ୍ତେ। ଏଥିରେ ସନ୍ଦେହ କିମ୍ପା କର ନିମିତ୍ତେ। ରୁକ୍ମିଣ ମୁଖରୁ ଶୁଣି ଏମନ୍ତ ବଚନ। ଆସ୍ଥାନେ ବସିଲା ତ ସେ ମଗଧ ରାଜନ। ତା ପାଶରେ ବସିଛନ୍ତି ଅନେକ ନୃପତି। ପୁଣି ନେଲା ନେଲା ଡାକ ଶୁଭେ ଚଉକତି। ବିଭା ବେଦୀ ତଳେ ଖଟିଥିଲେ ଯେଉଁମାନେ। ନେଲା ନେଲା ବୋଲି ଡାକ ଦିଅନ୍ତି ସେମାନେ। ନୃପତି ମାନେ ଶୁଣିଲେ ଆସ୍ଥାନରେ ଥାଇ। ନେଲା ନେଲା ବୋଲନ୍ତି ସେ ଏକ ମୁଖ ହୋଇ।
ନେଲା ଶବ୍ଦ ସମସ୍ତଙ୍କ ମୁଖୁ ବାହାରିଲା। ଜରାସନ୍ଧ ଶୁଣି ଆପେ ବୋଲେ ନେଲା ନେଲା। ବେଦୀରେ ବ୍ରାହ୍ମଣେ ହୋଇ ବିଚଳିତ ମତି। ନେଲା ନେଲା ବୋଲି ଟେକି ଢାଳିଲେ ଆହୁତି। ଭୀଷ୍ମକ ନୃପତି ନାଣ୍ଡି ମୁଖୀ କରୁଥିଲେ। ମନ୍ତ୍ର ଛାଡ଼ି ନେଲା ନେଲା ମୁଖେ ଉଚ୍ଚାରିଲେ। ଶିଶୁପାଳ ବସିଥିଲେ ବର ବେଶ ହୋଇ। ଅନିମିତ୍ତେ ନେଲା ନେଲା ବୋଲି ସେ କହଇ। ନାରୀଗଣ ନେଲା ନେଲା ବୋଲି ରାବଦ୍ୟନ୍ତି। ରୁକ୍ମିଣୀ କି ନେଲା ବୋଲି କେହି ନ କହନ୍ତି। ବାତୁଳ ପରାଏ ହେଲା ସବୁଙ୍କରି ମନ। ନେଲା ନେଲା ବ୍ୟତିରେ କେ ନ କହନ୍ତି ଆନ। ଶୁଣ ହୋ ପରୀକ୍ଷ ରାଜା ଶୁକ ମୁନି ଭଣୀ। ଜରାସନ୍ଧ ବୋଲେ ତ ବିପରୀତ ବାଣୀ। ନେଲା ନେଲା ବୋଲି ଶବ୍ଦ ଶୁଭେ ପ୍ରମାଣ। ଏଥିର ଚରିତ ବେଗେ ବୁଝ ହୋ ରୁକ୍ମଣ। ଜରାସନ୍ଧ ଆଜ୍ଞା ପାଇ ରୁକ୍ମଣ କୁମର। ବାଜଣା ବଜାଇ କଲା ସମସ୍ତଙ୍କୁ ସ୍ଥିର। ଏମନ୍ତ ସମୟେ ତହିଁ ମିଳି ଚାର ଗଣ। ବୋଇଲେ ସକଳ ନୃପ ସାବଧାନେ ଶୁଣ। ଯାଦବଙ୍କୁ ସଙ୍ଗେ ଘେନି କୃଷ୍ଣ ଆସିଥିଲେ। ଦେବୀ ମନ୍ଦିରରୁ କନ୍ୟା ହରି ଘେନି ଗଲେ। ଅତି ଯତ୍ନେ ଜଗିଥିଲେ ନରପତି ଗଣ। କାହୁଁ ଆସି ଝାମ୍ପି ନେଲା ଯେସନେ ସଞ୍ଚାଣ। ବିଜୁଳି ପରାଏ ପଶି ଗଲେ ନନ୍ଦ ଚାଟ। ଦେଉଳରେ ଥାଇ କନ୍ୟା ଚାହୁଁଥିଲା ବାଟ। ଉଭୟ ମତ ନଥିଲେ ପାରନ୍ତା କି ପଶି। ସୁମେଧା ସହିତ ଗଲେ ନନ୍ଦୀ ଘୋଷେ ବସି। ଏମନ୍ତ ସମୟେ ଆସି କହେ ପୁଣି ଦୂତ। ଭୋଦେବ ମଗଧେଶ୍ୱର ହେଲା ବିପରୀତ। ଦେବୀ ମନ୍ଦିରରୁ କନ୍ୟା ବାହାର ହୁଅନ୍ତେ। କୃଷ୍ଣ ଘେନି ପଳାଇଲେ ନନ୍ଦୀ ଘୋଷ ରଥେ। ଶୁଣି ଜରାସନ୍ଧର ଯେ ଉଡ଼ିଲା ସାହସ। ମୁଣ୍ଡରେ ପଡ଼ିଲା ଅବା ସହସ୍ରେ କୁଳିଶ। ମନ ଛନ ଛନ ହୋଇ ଗଳେ ଶ୍ରମ ଝାଳ। କ୍ରୋଟରାଗ୍ନି ପ୍ରାୟ ଦହେ ଚିତ୍ତ ଅନ୍ତରାଳ। ଗତ ଆତ୍ମା ପ୍ରାୟ ହେଲା ତୋଡ଼େଇ ରାଜନ। ଅଷ୍ଟକଣ୍ଠ ଶୁଖି ମୁଖୁ ନ ଆସେ ବଚନ। ଲଲାଟରେ କର ମାରି ସୁମରଇ ଧର୍ମ। ଚାର ବୋଇଲେ କଏ ତ ବିପରୀତ କର୍ମ। ଶୁଣି ବିଚାରଇ ମୋରେ ଦେହେ ପ୍ରାଣ ଅନ୍ତେ। ଏଡ଼େ ବଡ଼ ଅପମାନ ସହିବି କେମନ୍ତେ। ବାର ବାର କରି ଗୌଡ଼ ଦେଲା ମୋତେ ସଲ। ତା ସକାଶୁ ମୋର ଆଉ ଅଛଇ କି ଭଲ। କୌଣସି ଉପାୟ ତାକୁ ନ ପାରିଲେ ମାରି। ଝିଅଙ୍କ ବିକଳ ଦେଖି ତନୁ ହୁଏ ଘାରି। ଏବେ ତ ଏଠାକୁ ଆସି ଏଡ଼େ କର୍ମ କଲା। ଗୌଡ଼ଙ୍କ ଯୋଗୁ ମୋର ସର୍ବନାଶ ହେଲା। ଏମନ୍ତ ବୋଲିଣ ରାଜା ହୋଇ କୋପ ଭର। ଆଜ୍ଞା ଦେଇ ବୋଲେ ସର୍ବେ ଗୋଡ଼ାଅ ସତର। ଚାରିଉଣା ଲକ୍ଷେ ରାଜା ଯେ ଯାହାର ଥାଟ। ସଙ୍ଗେ ଘେନି ନିର୍ଭୟରେ ଓଗାଳିବ ବାଟ। ବାଟ ନ ଛାଡ଼ିବ ଥାଟେ ହୋଇ ଆଗୁଆଣି। ସବଂଶେ ମୁଁ ଯାଦବଙ୍କୁ ପକାଇବି ହାଣି। ଅଷ୍ଟାଦଶ ବାର ମୋତେ କରିଅଛି ଯାହା। ଆଗରେ ପଡ଼ିଲେ ଆଜ ପାଶୋରିବି ତାହା। ଏତେ ବୋଲି ଆସ୍ଥାନରୁ ଉଠି ନରନାଥ। ଆରୋହିଲା ଯାଇ ଶତ୍ରୁ ନିବାରଣ ରଥ। 50 ସହସ୍ର ବଳ ଲୁହା ଧନୁ କରେ। ଦାବାନଳ ବାଣ ଧରି ଦକ୍ଷିଣ ଭୁଜରେ। ବାସ୍ତରୀ ଭାରର ଗଦା ପାର୍ଶ୍ୱେ ଅଛି ଡେରି। କୁନ୍ତ ଯଷ୍ଟି ଭିନ୍ଦି ପାଳ ଖଡ୍ଗ ଆଦି କରି। ରଥେ ଜଖିଛି ଚୋଖାର 4 ଗୋଟି ଅଶ। 23 କ୍ଷୌଣୀ ବଳ ଖଟିଛନ୍ତି ପାଶ। ଶାଲ ଶିଶୁପାଳ ଦନ୍ତ ଚକ୍ର ଆଦି ଯେତେ। ଏହି ମତି ନାନା ଶସ୍ତ୍ର ଧରିଣ ସମସ୍ତେ। ରେରେକାର କରି ଉଚ୍ଚେ ଦେଇ ସିଂହ ରଡ଼ି।
ଧାଇଁଲେ ଯେ ସନେ ସିନ୍ଧୁ ଜଳ ଆସେ ମାଡ଼ି, ଆପେ ଜରାସନ୍ଧ ରାଜା ଥାଟ ଆଗୁଆଣି। ସମସ୍ତେ କରନ୍ତି ତାର ପଛରେ ପଲାଣି, ମାର ମାର ଧର ଧର ଧ୍ୱନି ଭୟଙ୍କର, ଟଳମଳ ବସୁମତୀ କମ୍ପେ ଚରାଚର। କେବଳ ଇ କନ୍ୟା ଚୋର କାହିଁ ପଳାଇଲା, କେବଳ ଆଜ ତାକୁ ଭଲ ଯୋଗ ଥିଲା। କେବଳ ମନକୁ ଏହା ପ୍ରତେ ଯାଉନାହିଁ, ଜ୍ୱଳନ୍ତା ଅନଳେ କେବା ପଶିବ ଝସାଇ। ଏଡ଼େକ ଭରସା କାର ଅଛି ରବି ତଳେ, ଲକ୍ଷେ ରାଜା ଆଗୁ କନ୍ୟା ହରି ନେବ ବଳେ। ଜରାସନ୍ଧ ଆଗରୁ କେ ନେବ ଦେହ ବହି, ଯାହା କରିଛି ତାର ପ୍ରାଣେ ଆଶା ନାହିଁ। ଜାଣୁ ଜାଣୁ ଗଳାରେ କେ ଲଗାଇଲା ଫାଶୀ, ସହସ୍ତରେ ବିଷ କେହୁ ଭଖିଲା ଭରସି। ଜରାସନ୍ଧ ପ୍ରାୟ ରାଜା ଜୀବନରେ ଅଛି, ସୈନ୍ୟ ସମୁଦ୍ରରୁ ନେଲା ସ୍ତ୍ରୀ ରତ୍ନ ବାଛି। ଇନ୍ଦ୍ରାଦି ଦେବଙ୍କୁ ଯାର ତିଳେ ନାହିଁ ଶଙ୍କା, ରାଜାଧି ମହାରାଜା ଯେ କ୍ଷତ୍ରୀ ରଣରଙ୍କା। ନବଖଣ୍ଡ ମେଦିନୀରେ ଯେହୁ ଚକ୍ରବର୍ତ୍ତୀ, ଚାରି ଉଣା ଲକ୍ଷେ ରାଜା ଯାର ବଶବର୍ତ୍ତୀ। ସେ ଜରାସନ୍ଧର ବନ୍ଧୁ ଶିଶୁପାଳ ବିଭା, ସମସ୍ତଙ୍କୁ ଲଜ୍ଜା ଦେଇ ଭଗ୍ନ କଲା ସଭା। ଅଭେଦ୍ୟ ସୈନ୍ୟ ଭିତରେ ଏହାର ଥେ ବସି, ଜୀବନକୁ ମୂର୍ଚ୍ଛି କନ୍ୟା ନିୟୁ ଭରସି। କେବଳ ଇ ପଳାଇଲେ କେତେ ଦୂର ଯିବ, ପଛେ ଗୋଡ଼ାଇଲେ ନିଶ୍ଚେ ଆଗରେ ପଡ଼ିବ। ଏମନ୍ତ ବଲିଣ ସର୍ବେ ଧାଇଁ ଅତି ରାଗେ, ଏକ ପଛ କରି ଅନ୍ୟ ଚଳିଯାଏ ଆଗେ। ତର୍ଜନ୍ତି ଗର୍ଜନ୍ତି ବୀରେ କରନ୍ତି ପହିଜ, ବୋଲନ୍ତି ରେ କନ୍ୟା ଚୋର କାହିଁ ଯିବୁ ଆଜ। ଲକ୍ଷେ ନୃପତି ମୁଖେ ଲଗାଇବୁ କାଳି, ମୁଣ୍ଡ କାଟି ତୋର ମାଂସ ଦେବୁ ବିଷାବଳି। ଥକାଏ ବୋଲନ୍ତି କଲା କେଡ଼େ ଅନୁଚିତ, ଶାସ୍ତ୍ର ଅନୁସାରେ କଥା ଅତି ପରହିତ। ଦେଖା ନାହିଁ ପୁଣି କନେ ଶୁଣା ନାହିଁ କାଳେ, ଏକର କନ୍ୟାରେ କ ଘେନି ଯାଏ ବଳେ। ଆବର ଶୁଣିଛୁ ଏହି ନାରୀଙ୍କର ପାଇଁ, ବଡ଼ ବଡ଼ ଲୋକେ ପୂର୍ବେ ଛନ୍ତି ନା ସଜାଇ। ସିନ୍ଧୁ ମଧ୍ୟରେ ରାବଣର ଗଡ଼ ଥିଲା ଲଙ୍କା, ସୀତା ହରି ପାଇଲା ସେ ମହାଘୋର ଶଙ୍କା। ଅଜ୍ଞାନରେ କଲା ଯହୁଁ ନାରୀକୃତ ପାପ, ନରବାନରଙ୍କ ହସ୍ତେ ମଲା ତେଡ଼େ ନୃପ। ସୁଗ୍ରୀବ ଭାର୍ଯ୍ୟାକୁ ନେଇ ବାଳି ବୀର ମଲା, ଅହଲ୍ୟାକୁ ହରି ଇନ୍ଦ୍ର ସହସ୍ର ଯୋନି ହେଲା। ଇତର ପରାଏ ଦେବ ନହିଲେ ନିସ୍ତାର, ନାରୀ ଯୋଗେ କଳୁଷିତ ହେଲେ ବେଦବର। ମାନବ ହୀନ କର୍ମ କରିଅଛି ଯାହା, ଶରୀରରେ ପ୍ରାଣ ଥିଲେ କେ ସହିବ ତାହା। ଥକାଏ ବୋଲନ୍ତି ସେହୁ ସ୍ୱୟଂ ଭଗବାନ, ତେଣୁ ବଳେ ନେଲେ ଛାଡ଼ି ଶାସ୍ତ୍ରର ବିଧାନ। ଏଡ଼େକ ଦୁଃସାଧ୍ୟ କର୍ମ ଆନେ ନୁହେଁ କରି, ପ୍ରତ୍ୟକ୍ଷରେ ଦେଖୁ ଦେଖୁ ନେଉଅଛି ହରି। ଏମନ୍ତ କହିଣ ସର୍ବେ ଧାଇଁ ଅତି ବେଗେ, ସତରେ ମିଳିଲେ ମନୋହର ତୋଟା ଲାଗେ। ସେ ତୋଟା ଭିତରେ ଥିଲେ ସମସ୍ତ ଯାଦବେ, ଆଗୁଆଣି ଥାଟ ଆସି ମିଳିଲେ ସେଠାବେ। ସମୁଦ୍ର ଲହରୀ ଜିଣି ମାଡ଼ି ଆସେ ଥାଟ, ରହରେ ଯାଦବେ ବୋଲି ଓଗାଳିଲେ ବାଟ। ପୂର୍ବରୁ ଏ କଥା ଜାଣିଥିଲେ ତ ଯାଦବେ, ଯେ ଯାହା ଯାନବାହନେ ଆରୋହିଲେ ସର୍ବେ। ଶସ୍ତ୍ର ଧରି ଧାଇଁଲେ ସେ ନ କରିଣ ଭୟ, ବୋଲନ୍ତି ରେ ନୃପେ ଆଜ ଜୀବ ଜମାଳୟ। ପରସ୍ପରେ ଭେଟ ହେଲେ ଉଭୟ ସଇନି,
ଆଗେ ଓଗାଳନ୍ତି ସାଲ ଦନ୍ତ ଚକ୍ର ବେଣୀ। 11 ସହସ୍ର ରାଜା ତାଙ୍କ ପଛ କତି। ରଥ ସଗଜ କେତେ କଳ ନାନ ଯାନ୍ତି। ବାଜଇ ବିବିଧ ବାଦ୍ୟ ଟମକ ନିଶାଣ। ନିର୍ଘାତ ଶବଦ ଜାଣି ପଡ଼େ ବଜ୍ରବାଣ। ଧବଳ ଛତ୍ର ଚାମର ଚିରାଳ ଆଲମ୍ବ। ନୃପତି ମାନଙ୍କ ଆଗେ ଦିଶଇ ଆରମ୍ଭ। ଜରାସନ୍ଧ ଆଦେଶରେ ସାଲ ମହିପାଳ। ସେନାପତି ହୋଇ ଆଗେ ଧାମେ ମହାବଳ। ଅଗଜବ ନାମେ ଧନୁ ଧରି ଅଛି କରେ। ସହସ୍ର ନାରାଚ ବିନ୍ଧି ବିନ୍ଧିଲା କ୍ରୋଧରେ। ନାରାଚ ଆସନ୍ତେ ଦୂରୁ ଦେଖି ଉଗ୍ରସେନ। କତୁରୀ ବାଣରେ କାଟି କଲେ ଛିନ୍ନ ଭିନ୍ନ। ତା ଦେଖି ଲଜ୍ଜିତ ହୋଇ ସାଲ ମହାବୀର। ପୁଣି ସତେ ବାଣ ଯୋଚି ବିନ୍ଧିଲା ସତୋର। କହୁ କହୁ 5 ସହସ୍ର ବାଣ କରେ ଧରି। ହସ୍ତନ୍ୟଗ୍ରେ ପେଶି ଦେଲା ଧନୁର୍ବେଦ ସ୍ମରି। ବାବଲ କୁନ୍ତ ମୁନା ଯେ ଲହ ଶଶେ କାଣ୍ଡ। ଓଟାରି ବିନ୍ଧିଲା କୋପେ ହୋଇଣ ପ୍ରଚଣ୍ଡ। ସେ ବାଣେ ଆକାଶ ମାର୍ଗେ ହୋଇ ଏକ ମେଳ। ଭୟଙ୍କର ରୂପ ଧରି ଦିଶିଲେ କରାଳ। ସେ ବାଣ ଆସନ୍ତେ ଦୂରୁ ଉଗ୍ରସେନ ଦେଖି। ବାବଲ ନାମରେ ସର ଧନୁର୍ଗୁଣେ ଯୋଖି। ମନ୍ତ୍ର ସୁମରିଣ ତାହା ବେଗେ ଦେଲେ ଛାଡ଼ି। ସାଲ ରାଜା ବାଣ ମାନ ପଳାଇଲେ ଉଡ଼ି। ପୁଣି ମହାକ୍ରୋଧ ହୋଇ ଉଗ୍ରସେନ ରାଣ। ଧନୁର୍ଗୁଣେ ପୁରାଇଲେ 25 ବାଣ। ସାଲ ରାଜା ଉପରକୁ ଆକର୍ଷଣ ବିନ୍ଧି। ଧ୍ୱଜ ସାରଥି ଘୋଡ଼ାଙ୍କୁ 3 ସନ୍ଧି। ସକଳ ସୈନ୍ୟଙ୍କ ଦେହେ ବିନ୍ଧି କାଣ୍ଡେ କାଣ୍ଡେ। ସିଂହ ପ୍ରାୟ ଗରଜନ କଲେ ରଣ ଦାଣ୍ଡେ। ପୁଣି 10 ଗୋଟି ବାଣ ବିନ୍ଧି ନରପତି। ସମ୍ଭାଳ ସମ୍ଭାଳ ବୋଲି ସାଲକୁ ବୋଲନ୍ତି। ପୁଣି ଅର୍ଦ୍ଧ ନିମିଷକେ ଓଟାରି କୋଦଣ୍ଡ। ସାଲକୁ ବିନ୍ଧିଲେ ବାରି 15 କାଣ୍ଡ। ଘୋଡ଼ାଙ୍କ ଉପରେ 8 ଚକେ 19। ଅଖକୁ 18 ପୁଣି ସାରଥି କି 10। ପିଢ଼କୁ 12 ବାଣ ସିଂହାସନେ 3। ଦଣ୍ଡ ପତାକା ଧ୍ୱଜକୁ ପେଶିବେନି ବେନି। ଧନୁକୁ 17 କାଣ୍ଡ ତୁଣୀରକୁ 20। ହାତୀ ଘୋଡ଼ା ପଦାତିଙ୍କି ବିନ୍ଧି 10 କବଚକୁ ଲକ୍ଷ୍ୟ କରି 15 ବିନ୍ଧି। ଧରଣୀ ଆକାଶ ତୁଲେ ଦିଗ ଦେଲେ ରୁନ୍ଧି। ଏକାବେଳେ ଏତେ ସର ପେଶି ଉଗ୍ରସେନ। ସମ୍ଭାଳରେ ସାଲ ବୋଲି କଲେ ଗରଜନ। ସେ ବାଣେ ଗଗନ ପଥେ ପକ୍ଷୀ ପ୍ରାୟ ଉଡ଼ି। ସାଲ ନୃପତିର ରଥେ ପଡ଼ିଲେ ଅଜାଡ଼ି। ସାରଥି ଅଶ୍ୱତୁଣୀର ଧନୁ ଧ୍ୱଜ ଆଦି। ଚାହୁଁ ଚାହୁଁ ନିମିଷକେ ପକାଇଲେ ଛେଦି। ସାରଥି ଅଶ୍ୱ ମରନ୍ତେ ବିରଥି ହୋଇଣ। ରଥୁ ଡେଇଁ ତଳେ ଉଭା ହେଲା ନର ରାଣ। ତାହା ଦେଖି ଉଗ୍ରସେନ ଅତି କ୍ରୋଧ ହୋଇ। ହାବଡ଼ା କାଣ୍ଡେକ ଧରି ବିନ୍ଧିଲେ ନିଠାଇ। ସେ ବାଣ ବାଜନ୍ତେ ଯାଇ ସାଲ ବକ୍ଷସ୍ଥଳେ। ମୂର୍ଚ୍ଛାଗତ ହୋଇ ରାଜା ପଡ଼ିଲା ଭୂତଳେ। ଦନ୍ତବକ୍ର ଦେଖୁଥିଲା ନିଜ ରଥେ ଥାଇ। ରେରେକାର କରି ମାଡ଼ି ପଡ଼ିଲା ସେ ଧାଇଁ। 30 ବଳ ଧନୁ ତାର ଅଛି ବାମ କରେ। ମହାମେଘ ପ୍ରାୟ ବୀର ଗର୍ଜି କୋପ ଭରେ। ସାଲକୁ ପଛ କରିଣ ଆଗେ ହେଲା ଉଭା। ପ୍ରଳୟ ନଳ ଜିଣି ଦିଶେ ତାର ପ୍ରଭା। ଉଗ୍ରସେନ ମୁଖ ଚାହିଁ ମନେ ବହି ରୋଷ। କୁଟକୁ ବଚନେ କରେ ବହୁତ ଝିଙ୍ଗାସ।
ଆରେ ଉଗ୍ରସେନ ଅଟୁ ତୁ ବଡ଼ ପାପିଷ୍ଠ, ଆପଣା ପୁତ୍ରକୁ ଜାଣି କରାଇଲୁ ନଷ୍ଟ। ଗୌଡ଼ ବାଉଡ଼ ସେହୁ ବନ ପଶୁପତି, ନ ଜାଣନ୍ତି ଧର୍ମ କର୍ମ ସଦା ପାପମତି। ତୁ ତାଙ୍କୁ ଆବୁରିଅଛୁ ଆମ୍ଭଙ୍କୁ ଯେ ଛାଡ଼ି, ସୁପଥ ଛାଡ଼ି ନ ଯାଉ କୁପଥରେ ମାଡ଼ି। ବିଚାରିଲେ ରାମ କୃଷ୍ଣ ତୋର ବଡ଼ ଦୋଷୀ, କପଟରେ ବଂଶ ତୋର ପକାଇଲେ ନାଶୀ। ଦିଗପାଳ ସମ ପୁତ୍ର କଂସ ଅଟେ ତୋର, ଯା ନାମ ଶୁଣିଲେ ସ୍ୱର୍ଗେ କମ୍ପେ ପୁରନ୍ଦର। ଭୋଜ ବଳେ ସାଧ୍ୟ କରେ ପୃଥ୍ୱୀ ନବଖଣ୍ଡ, ଆମର ସମ୍ପଦ ଆଣି କରିଥିଲା ରୁଣ୍ଡ। ତାପରା ପୁତ୍ରକୁ ତୋର ବଧିଲା ଶ୍ରୀହରି, ଷଣ୍ଢ ସକଟା ଚାଣୁର କେଶି ଆଦି କରି। ହଂସ ଡିମ୍ବ ବେନି ନାତି ଥିଲେ ତୋର କୂଳେ, ବୁଡ଼ାଇ ମାଇଲା ତାଙ୍କୁ ଯମୁନାର ଜଳେ। ସେହି ହେତୁ ଜରାସନ୍ଧ କ୍ରୋଧରେ ସେ ମଜି, ଅଷ୍ଟାଦଶ ବାର ଧାଡ଼ି ଦେଲା ସୈନ୍ୟ ସାଜି। ତା ଭয়ে ମଥୁରା ଗଡ଼େ ନ ପାରିଲେ ରହି, ସମୁଦ୍ରରେ ଲୁଚିଛନ୍ତି ପ୍ରାଣ ରକ୍ଷା ପାଇଁ। ଜରାସନ୍ଧ ରାଜାର ତୁ କରି ନାହୁଁ ଦୋଷ, ଗୌଡ଼ଙ୍କୁ ସ୍ନେହ କରି ଆପେ ଯାଉ ନାଶ। ଯୁକତେ ସମୁଧି ତୋର ଜରାସନ୍ଧ ରାଏ, ଛାମୁକୁ ନେବି ତାହାର ନ କର ତୁ ଭଏ। ତୁ ଯଦ୍ୟପି ଅପରାଧ କରିଛୁ ନ ଜାଣି, ତାହା ସବୁ ଉପେକ୍ଷିବ ଜରା ନୃପମଣି। ମୂର୍ଖପଣେ ନ ଘେନିବୁ ଯେବେ ମୋର କଥା, ତୋ ପାଞ୍ଜି ପୋଛିବ ଆଜି କୃତାନ୍ତ ଦେବତା। ଏକା ଜଣଙ୍କର ପାଇଁ ସର୍ବେ ନାଶ ଯିବେ, ପୃଥ୍ୱୀରେ ଯାଦବ ହୋଇ ଗୋଟିଏ ନଥିବେ। ଦନ୍ତବକ୍ର ମୁଖୁ ଶୁଣି ଏମନ୍ତ ବଚନ, କୋପେ ଚକ୍ଷୁ ରଙ୍ଗ କରି ରାଜା ଉଗ୍ରସେନ। ବୋଇଲେ ରେ ଦନ୍ତବକ୍ର ତୋର ଏଡ଼େ ଦର୍ପ, ବିଷ୍ଣୁ ନିନ୍ଦା କରି ଦୁଷ୍ଟ ରଚିଲୁ ପାପ। ତୋ ଭଳି ପାପୀଙ୍କି ନାଶ କରିବାର ପାଇଁ, ନାରାୟଣ ଜନ୍ମିଛନ୍ତି କୃଷ୍ଣ ନାମ ବହି। ତୁ ଏହା ନ ଜାଣି ତାଙ୍କୁ କହୁ ନିନ୍ଦା କରି, ସର୍ବେ ନାଶ ଯିବ ହେଲେ କୃଷ୍ଣଙ୍କ ବୈରୀ। ଶ୍ରୀକୃଷ୍ଣ ପ୍ରସାଦେ ମୋର ନାହିଁ କିଛି ଭୟ, ଯାଦବେ ଅଟନ୍ତି ତିନି ଭୁବନେ ଦୁର୍ଜୟ। କାଳ ଆସି ତୋର ବାଳ ଧଇଲାଣି ଭିଡ଼ି, ତେଣୁ ବିଷ୍ଣୁ ନିନ୍ଦା କରୁ ଅଜ୍ଞାନରେ ବୁଡ଼ି। ଜୀବନରେ ଆଶା ଥିଲେ ଏଥୁ ଯାଅ ଘୁଞ୍ଚି, କୃଷ୍ଣ ପାଇଁ ରୁକ୍ମଣୀଙ୍କୁ ଧାତା ଅଛି ସଞ୍ଚି। ସମର କରିବ ଯେବେ ମୋ କହିବା ଛାଡ଼ି, ଦେହ ଘେନି ଜଣେ କେହି ନ ଯିବେ ବାହୁଡ଼ି। ଲକ୍ଷେ ନୃପ ଜଗିଥିଲ କରେ ଶସ୍ତ୍ର ଧରି, ସମସ୍ତଙ୍କ ଆଗେ କୃଷ୍ଣ କନ୍ୟା ନେଲେ ହରି। ତେତେବେଳେ ବୀରପଣ ନଥିଲା କି ଅଙ୍ଗେ, ଏବେ ଟାଣି ନେଉଅଛ କିମ୍ପା ମୋର ଆଗେ। ପ୍ରାଣ ଘେନି ଏଥୁ ସର୍ବେ ଯାଅ ଯେଝା ଘରେ, ଶିଶୁପାଳ ବିଭା ହେଉ ପୁଣି ଅନ୍ୟଠାରେ। ଏମନ୍ତ ପ୍ରକାରେ ଦୁହେଁ ହୁଅନ୍ତି କୁହାକୁହି, ଜରାସନ୍ଧ ଶୁଣୁଥିଲା ଖଣ୍ଡେ ଦୂରେ ଥାଇ। ବୋଲଇ ପାପିଷ୍ଠ ତୁରେ ଅଟୁ ମନ୍ଦମତି, ପୁତ୍ର ହନ୍ତା ଶତ୍ରୁ ତୁଲେ କରୁଛୁ ପୀରତି। ଧିକ ତୋର କର୍ମ ଫଳ ଧିକ ତୋ ଜୀବନ, ଶତ୍ରୁପାଦ ତଳେ ଖଟି ହରୁଅଛୁ ଦିନ। କହୁଁ କହୁଁ ପ୍ରଜ୍ୱଳିତ ହୋଇ ସେ କ୍ରୋଧରେ, ଶାରଦ ବାରିଦ ପରି ଗରଜନ କରେ। ବାମେ ଗଦାବର ଟେକି ଦକ୍ଷେ ମୋଡ଼ି ନିଶ,
बोले उग्रसेन छाड़ जीवनर आस सोमवंशी नृप होई बंधु वर्ग छाड़ी जाति कुल हराइलु गौड़ संगे पड़ी अलाजुक पुरुष तू अछु देह बही तो वंश नासिले राम कृष्ण बेनी भाई तू ताहाकु सेवा करू मुखे नाही लाज देखिबा किपरि तोते रखिबे से आज शत्रु संगे मित्र हेउ स्वभावे तुहीन जन्म अलक्षणे गला तोर दिन आपे हारिले परकु करू थाउ साखी पिता अर्जिला मथुरा न पारिलु रखी पैतृ बैरी मातृ बैरी पुत्र बैरी तिनी आंभ बैरी समान रे हांकुटी घेनी एकथा जानई हीन मूर्ख जाति हेले तू केन्हे पिरती कलु राम कृष्ण तुले तू पापिष्ठ नाश गले जीव सबु सल नपुंसक पुरुष तू केबे नहु भल तेल प्रमाण रे आज काटिबी तो मांस जप मुखे हेउ पछे निंदा अपजस इति श्री भागवत पवित्र पुराण शोक बोलंती होराए परीक्षित शुण एते कही सैन्यकु मगध ईश्वर आज्ञा देला सते पुर करी तोटा घेर उच्चवाच करिबारे नाही किछि कार्य कन्या घेनिले उटिले जीव आंभलाज आज्ञा पाई चारि उणा लक्षे दंडधारी तोटाकु बेढ़िले करे नाना शस्त्र धरी जरासंध आदि सर्वे एकमुख होई महाभयंकर युद्ध आरंभिले तही गजंक सहिते सर्वे हेले भेटा भेटी आशा रही युद्ध कले अस संगे जोटी पदाति संगे पदाति लागी कले रण रथिंकिया बोरी रथी बरसिले बाण मार मार धर धर बोली दंती रड़ी गर्जन घातरे गिरी शृंग पड़े झड़ी घोड़ांकर हेसार बगज घंट ध्वनि वीरंकर सिंह नादे कंपिला अवनी निरंतर पड़ू अछि सरमाल माल ककड़ा मासरे जेन्हे बरसई जल तेसनक आकाशरू हेला सर वृष्टि न पड़िला सूर्य कर नदी सई सृष्टि 96 सहस्र राजा होइले करुंड जादवंक सराघाते हेले खंड खंड वैष्णवी मायार गुण न जानती केही उग्रसेन नरपति मने विचारई रामकृष्ण रूपे विष्णु स्वयं अवतार ताहांकु जिणिबा पाई समर्थ काहार रथ गज पदातिक आदि करी समस्तंकु निज तेज देइछंती हरि तेणु जादवंक मने नाही किछि शंका गोड़ाई मारंती सर्वे होई रण रंका बाजई टमक भेरी मुरज निशाण मर्दल घुमुरा कड़ा ढोल वज्र बाण नाचती धामंती रोसे रणे पर चंडा करे फळाढेणी जे कुंत फरी खंडा काटंती पिटंती रोसे केहू आगे बढ़ी मड़ार उपरे मड़ा कूढ़ हेले छिड़ी परी घाई जदुबीरे करुछंती रण संग्राम भितरे आसी पशिले रुक्मण समर को शंका न करिनती कोपे केउठी रुक्मणी अछि बोली खोजे आपे एमंत समय तार पासे 4 गण
ଜଣାଇଲେ କନ୍ୟା ଘେନି ଗଲେ ନାରାୟଣ। ଭୋଦେବ ରୁକ୍ମଣ ତୁମ୍ଭେ ବିଚାରୁଛ କିସ, ଅପୂର୍ବ ଘଟଣା ଏଥେ ହୋଇଲା ତଦୃଶ୍ୟ। ଦୈବର କୃତ୍ୟ ସିନା ଏକଥା ବୋଲିବା, ଗୌଡ଼ର ପୁତ୍ରେ ହେବେ ରାଜକନ୍ୟା ବିଭା। ଆରେ କଚାର ଆଶୀଣ କହିଲା ବିନୟୀ, ଗୋଡ଼ାଇଲେ ତା ପଛରେ ଭେଟ ହେବା ପାଇଁ। ଆରେ କଦୂତ ବୋଇଲା ଦେଖିଲି ମୁଁ ଆଗେ, ଏକା ହୋଇ ଯାଉଅଛି କେହି ନାହିଁ ସଙ୍ଗେ। କୃଷ୍ଣାବେଣୀ ନଦୀ ତୀରେ ଚଳେ ରହୁବର, ଅକ୍ରୂର ସାରଥି ରଥ ବାହେ ଧୀର ଧୀର। ଡଗର ମୁଖରୁ ଶୁଣି ଏମନ୍ତ ବଚନ, ସାରଥି କି ଚାହିଁ ବୋଲେ ଭୀଷ୍ମକ ନନ୍ଦନ। ରୁକ୍ମିଣୀ କି ଘେନି କୃଷ୍ଣ ଯାଏ ଯେଉଁ ମାର୍ଗେ, ସେହି ମାର୍ଗେ ରଥ ମୋର ବାହା ଅତି ବେଗେ। ଆବର ସକଳ କଥା ମନୁ ଦୂର କର, କନ୍ୟା ନ ଆଣିଲେ ଚିତ୍ତ ଅଥୟ ମୋହର। କେତେ ଦୂର ଯିବ ମୋର ଆଗୁ ସେ ଗଉଡ଼, ମୁଁ ତାକୁ ବଧିବା ଯାଏ ପ୍ରାଣ କଲି ପିଢ଼। ଆଜ୍ଞା ପାଇ ସୁତ ତାର ବାହିଲା ସ୍ୟନ୍ଦନ, ପବନ ବେଗରେ ରଥ କରଇ ଗମନ। ସୁଗନ୍ଧି ନାମରେ ବନ ଚୁଡ଼ଙ୍ଗ ଦେଶରେ, ଧର୍ମଗିରି ନାମେ ଏକ ପର୍ବତ ସେଠାରେ। ସେ ଗିରି ଦକ୍ଷିଣ କୋଣେ ଜଳଣି ଡିଙ୍ଗର, ଦେଖିଲେ ଯାଉଛି ନନ୍ଦୀ ଘୋଷ ରହୁବର। ବିଜୁଳି ସମାନେ ତାର ବିରାଜଇ ଜ୍ୟୋତି, ଚୋଖାର ତୁରଙ୍ଗ ମାନେ ଖେପୁଛନ୍ତି ଧାତି। ରୁକ୍ମଣ ଦେଖି ଡାକିଲା ରଥ ପରେ ଉଠି, ଆରେ ଆରେ କନ୍ୟା ଚୋର ରହରେ ପାଲଟି। ଆପେ ଯାହା ଅର୍ଜି ଅଛୁ ଭୁଞ୍ଜିବୁ ସେ ଫଳ, ସରିଲା ତ ଯଶ ସିରି ପୁରିଲା ତ କାଳ। ଗୋପପୁରେ ଗୋପ ନାରୀ ମାନଙ୍କୁ ଭୁଲାଇ, ହରିବା କଥା ଏଠାରେ କଲୁ କିରେ ବାଇ। ଆଜ ତାର ପ୍ରତିଫଳ ଦେବି ମୁହିଁ ତୋତେ, ଆଗରେ ପଡ଼ିଛୁ ଆଉ ଯିବୁ କିରେ ସତେ। ମିଛେ ମିଛେ ନାରାୟଣ ବୋଲାଉଛୁ ତୁହି, ତୁ ପାପୀର ସବୁ କଥା ଜାଣିଅଛି ମୁହିଁ। କଂସଡ଼ରେ ବସୁଦେ ଚୋରାଇ ନ ଯେ ନେଲା, ନନ୍ଦ ଗୌଡ଼ର ଘରେ ତୋତେ ଛାଡ଼ିଦେଲା। ଗୌଡ଼ର ଅନ୍ନ ଖାଇ ହରାଇଲୁ ଜାତି, ନନ୍ଦ ସୁତ ବୋଲି ତୋତେ ସମସ୍ତେ ବୋଲନ୍ତି। ରାଜ ହତ୍ୟା ଗୋରୁ ହତ୍ୟା ସ୍ତ୍ରୀ ହତ୍ୟା କଲୁ, ଆବର ଅନେକ ପାପ ତହିଁ ଅରଜିଲୁ। ମଥୁରା ରାଜ୍ୟ ତ ଯୋଗୁ ହୋଇଲା ବିଧ୍ୱଂସ, ନିର୍ଲଜ ମୁଖରେ ତୋର ଲାଜ ନାହିଁ ଲେଶ। ଯାଦବେ ଭଣ୍ଡିଲା ପ୍ରାୟ ମଣି ଅଛୁ ମୋତେ, ମାଂସ କାଟି ବିଷାବଳି ଦେବି ଆଜ ତୋତେ। ତୋ ସମାନେ ଅଲାଜୁକ ଜଗତରେ ନାହିଁ, ଅକାରଣେ ଆସି କନ୍ୟା ନେଉଛୁ ଚୋରାଇ। ଏଡ଼େ ମହାସଭାରେ ତୁ କରାଇଲୁ ଲାଜ, ତୋତେ ବଧ କଲେ ମୋର ସିଦ୍ଧ ହେବ କାର୍ଯ୍ୟ। ଏମନ୍ତ ବୋଲିଣ ରଥ ଧୁଆଇଲା ବେଗେ, କହୁଁ କହୁଁ ଓଗାଳିଲା କୃଷ୍ଣଙ୍କର ଆଗେ। ରୁକ୍ମିଣୀକୁ ବୋଇଲେ ତୁ ମୂଢ଼ ବଡ଼ ନିଷ୍ଠା, କୂଳରେ କଳଙ୍କ ଲଗାଇଲୁ ତୁ ପାପିଷ୍ଠା। ଗୁପ୍ତରେ ଦେଖା ଦେଇ ବିପ୍ରଙ୍କୁ ପଠାଇ, କଣ୍ଟକରିଣ ବାଟକୁ ରହିଥିଲ ଚାହିଁ। ତୋତେ କି ବୋଲିବି ଏହା କରିଛି ସୁମେଧା, ସେ ପାପିନୀ ଘରେ ଥାଇ ଦେଲା ଏଡ଼େ ବାଧା। ଏହି କ୍ଷଣି ସମସ୍ତଙ୍କୁ ପୋଡ଼ିବି ମୁଁ ବାଣେ, କେ ରକ୍ଷା କରିବ ଆସି ଛିଡ଼ା ହେଉ ରଣେ। ଏତେ ବୋଲି ବୀରମଣି ଧନୁ ଧରି କରେ, ମନ୍ତ୍ର ସୁମରି ନାରାଚ ପେଶିଲା ସତରେ। କନମୂଳ ପରି ଜନ୍ତେ ଟାଣି ଧନୁ ଗୁଣ, ଅର୍ବୁଦେ ନାରାଚ ସନ୍ଧି ପେଶିଲା ସେ ପୁଣ। ସହସ୍ରେ ବେନି ବିଶିଖ ତୀକ୍ଷ୍ଣ ମୁନା ବାଛି,
ହସ୍ତବ୍ୟଗ୍ରେ ବିନ୍ଧିଲା ସେ ଭୀଷ୍ମଙ୍କର ବତ୍ସି। ଅର୍ଦ୍ଧ ନିମିଷକେ ସନ୍ଧି କୋଟି କୋଟି ସର, ବିନ୍ଧନ୍ତେ ମଣ୍ଡଳାକାର ଦିଶେ ଧନୁ ତାର। ଅନିର୍ବାର ଯୋଦ୍ଧା ସେ ଅଟଇ ରୁକ୍ମଣ, କହୁଁ କହୁଁ ସରିଜିଲା ଅସ୍ତ୍ର ପ୍ରମାଣ। ଭୂଷଣ୍ଡି ତୀକ୍ଷ୍ଣ ମୁନା ଯେ ଆବରସା ବେଳି, ତୋମର ଗୁରୁ ଜଗଦା ପେଶେ ମହାବଳୀ। ବଜ୍ରପାତ ହେଲା ପ୍ରାୟ ଶୁଭେ ଗୁଣନାଦ, ଭୟେ ଚରାଚର ପ୍ରାଣୀ ହୋଇଲେ ସ୍ତବଧ। ଥରହର ବସୁନ୍ଧରା କମ୍ପେ ନବ ସୃଷ୍ଟି, ଦିଶ ଦିଗ ଜାଗେ ବାଣ ଆଚ୍ଛାଦିଲା ଘୋଟି। କକଡ଼ା ମାସରେ ଯେହ୍ନେ ବୃଷ୍ଟି କରେ ଘନ, ତେସନ ବାଣ ବରଷା କରଇ ରୁକ୍ମଣ। ଦିବସରେ ଅନ୍ଧକାର ନଦୀ ସଇ ପଥ, ସର ବାତେ ନ ଚଳିଲା ନନ୍ଦୀ ଘୋଷ ରଥ। ରଟମଟ କଟ କଟ ଭୟଙ୍କର ନାଦ, ଦେବଗଣ ଦେଖି ସ୍ୱର୍ଗେ ଲଭିଲେ ବିଷାଦ। ରୁକ୍ମଣର ପରାକ୍ରମ ଦେଖି ଚକ୍ରପାଣି, ସାରଙ୍ଗ ଧନୁରେ ଗୁଣ ଦେଇ ସେହି କ୍ଷଣି। ମନଭେଦି ନାରାଚକୁ ବାଛି କରେ ଧରି, ବିନ୍ଧିଲେ ଆକର୍ଣ୍ଣ ଯାଏ ଗୁଣକୁ ଅଟାରି। ସେ ବାଣ ବିଜୁଳି ପ୍ରାୟ ଗଗନରେ ଘୋଟି, ରୁକ୍ମଣର ବାଣ ମାନ ପକାଇଲା କାଟି। ପୁଣି କତୁରୀ ନାରାଚ ପୁରାଇ ଧନୁରେ, ରୁକ୍ମଣ ହସ୍ତରୁ ଧନୁ ଛେଦିଲେ ଶୋକରେ। କଙ୍କ ପକ୍ଷୀ ତୀକ୍ଷ୍ଣ ମୁନା ବାଣ ପେଶି ପୁଣି, ସାରଥି ସହିତେ ଚାରି ଅଶ୍ୱ ଦେଲେ ହାଣି। ବିରଥ ହଇଣ କୋପେ ଭୀଷ୍ମଙ୍କର ବଳା, ରଥରୁ ଡେଇଁଲା କରେ ଧରି ଖଡ୍ଗ ଫଳା। ବିକ୍ରମ ସିଂହ ପରାଏ ଧାଇଁ ଅତି ବେଗେ, କ୍ଷଣକେ ମିଳିଲା ଯାଇ ନନ୍ଦୀ ଘୋଷ ଆଗେ। ବିଚିତ୍ର ମଣ୍ଡଳ ଦେଇ କଲା ପାଦ ଗତି, ତା ଦେଖିଣ ମନ୍ଦ ହାସ କରି ଲକ୍ଷ୍ମୀପତି। ହାବଡ଼ା ସରକେ ସନ୍ଧି ପେଶିଲେ ତକ୍ଷଣ, ଭୟଙ୍କର ଧ୍ୱନି କରି ଚଳିଲା ସେ ବାଣ। ବାଜନ୍ତେ ସେ ସର ଯାଇ ତାର ବକ୍ଷସ୍ଥଳେ, ତକ୍ଷଣେ ପଡ଼ିଲା ମୂର୍ଚ୍ଛା ହୋଇ ଭୂମି ତଳେ। ପୁଣି ପାଶୁପତ ସର ପେଶି ଚକ୍ରଧର, ବିଚାରିଲେ ଛେଦି ଦେବି ନିଶ୍ଚେ ହାସିର। ଏତେ ବୋଲି ବାଣ ଗୁଣେ ବସାନ୍ତେ ସେ ଆଣି, କରପତ୍ର ଯୋଡ଼ି ତାଙ୍କୁ କହିଲେ ରୁକ୍ମିଣୀ। ଭୋ ଦେବ ହେ ଜଗନ୍ନାଥ ପ୍ରଭୁ ଦେବ ରାଜା, ତ୍ରିଭୁବନ ପ୍ରାଣୀ ମାନେ ତୁମ୍ଭର ପରଜା। ଶୁଭାଶୁଭ କର୍ମ ତୁମ୍ଭେ କରିପାର ଆନ, ଭକତ ଜନଙ୍କ ବନ୍ଧୁ କରୁଣା ନିଧାନ। ଅଶେଷ କୋଟି ବ୍ରହ୍ମାଣ୍ଡ ତୁମ୍ଭେ ଜାତ କର, ପ୍ରଳୟ କାଳରେ ପୁଣି ଗର୍ଭରେ ସଂହାର। ନିୟନ୍ତା ବିହନ୍ତା ତୁମ୍ଭେ ସ୍ୱୟଂ ଭଗବାନ, ନାମ ସୁମରନ୍ତେ ପାପ ହୁଅଇ ଖଣ୍ଡନ। କୀଟୁ ଆଦି ବ୍ରହ୍ମ ଯାଏ ପୂରିଛି ଜଗତେ, ଶତ୍ରୁ ମିତ୍ର ଭାବ ପୁଣି ନାହିଁ ତୋର ଚିତେ। ସର୍ବଘଟେ ପୁରୀ ଅଛ ହୋଇ ଏକ ରୂପ, ଅହିଂସା ଶରୀରେ କିମ୍ପା ଧରୁଅଛ କୋପ। ଜଗତ ଜନ ସୋଦର ତୁମ୍ଭେ ବିଶ୍ୱବାସ, ଏଛାର ପାପୀର ବାରେ କ୍ଷମା କର ଦୋଷ। ବିଷ୍ଣୁ ନିନ୍ଦା କରି ଆପେ ହୋଇଅଛି ପାପୀ, ଆପଣା ପାପରେ ନାଶ ଯିବ ଏ ଅଦ୍ୟାପି। ବାରେ କଏହାକୁ ରକ୍ଷା କର ଦେବ ସ୍ୱାମୀ, ଏତେ ବୋଲିଣ ରୁକ୍ମିଣୀ ସସ୍ରେ ପରମାଣି। ଭୋଦେବ ନ ଜାଣି ମନ୍ଦ କର୍ମ କଲା ମୂର୍ଖ, ଶରଣ ପଞ୍ଜଳ ନାଥ ବାରେ ୟାକୁ ରଖ। ଏ ତୁମ୍ଭଙ୍କୁ ବନ୍ଧୁ ପଣେ କେବେ ନୁହେଁ ଯୋଗ୍ୟ, ଆପେ ଯାହା ଅର୍ଜିଅଛ କରିବ ସେ ଭୋଗ। ଏହାର ଦୋଷକୁ ଦଣ୍ଡ ଅଟଇ ମରଣ, ତୁମ୍ଭେ ବଦ୍ଧ କଲେ ନିନ୍ଦା ପାଇବି ମୁଁ ଜାଣ। ବୋଲିବେ ରୁକ୍ମିଣୀ ଭାଇ କରାଇଲା ନାଶ, ଏଥିରୁ ଲାଗିବ ମୋତେ ଭାତୃ ହତ୍ୟା ଦୋଷ। ଜନ ଅପବାଦ ତୁମ୍ଭେ ନ ଜାଣ କି ହରି,
ଲୋକାପବାଦରୁ ମୋତେ ବାରେ କର ପାରି। ରୁକ୍ମିଣୀ ବିନୟ ଶୁଣି ତ ସେ ପିତ୍ତବାସ, ସାତ ବେଣ୍ଟି କରାଇଲେ ରୁକ୍ମଣର କେଶ। କତୁରୀ ନରାଚ ପୁଣି ପେଶିଲେ ବାହୁଡ଼ି, ଅଧେ ନିଶ ରଖି ତାର ଲଣ୍ଡାଇଲେ ଦାଢ଼ି। ପୁଣି ନାଗପାଶ ବାଣ ପେଶି ଚକ୍ରଧର, ନନ୍ଦୀ ଘୋଷ ରଥେ ତାକୁ ବାନ୍ଧିଲେ ସତର। ଜୀବନରେ ନ ମାରିଣ ମଲା ପ୍ରାୟ କରି, ରଥେ ବାନ୍ଧି ଦ୍ୱାରକାକୁ ବିଜେ କଲେ ହରି। କୁଶସ୍ଥଳୀ ଦ୍ୱାରକାରେ ମିଳିଲେ ବହନ, ରୁକ୍ମିଣୀ ଦେବୀଙ୍କ କର ଧରି ଭଗବାନ। ସୁମେଧା ସହିତେ ରଥ ଓହ୍ଲାଇଣ ଗଲେ, ପହଣ୍ଡ ମଣାଇ ଆଗେ ଅକ୍ରୂର ଚଳିଲେ। ଅନ୍ତପୁରେ ମିଳି ମାତା ପିତାଙ୍କ ଚରଣେ, ଭକ୍ତି ଭରେ ନମସ୍କାର କଲେ ବେନି ଜନେ। ପୁତ୍ର ସଙ୍ଗେ ପୁତ୍ରବଧୂ ଦେଖି ପିତା ମାତା, ଆନନ୍ଦ ହୋଇଲେ ମନୁ ଛାଡ଼ି ସବୁ ଚିନ୍ତା। ଇନ୍ଦୁମତୀ ଆଦି ଅନ୍ତପୁର ନାରୀ ଗଣ, ହୁଳହୁଳି ଦେଲ ନେଲେ କନ୍ୟା ବନ୍ଦାଇଣ। ସୁମେଧା ରୁକ୍ମିଣୀ ଦୁହେଁ ଦ୍ୱାରକା ରହିଲେ, ଶୁଣ ହେ ପରୀକ୍ଷ ରାଜା ଶୁକ ମୁନି ବୋଲେ। ନନ୍ଦୀ ଘୋଷ ରଥେ ବନ୍ଧା ହୋଇଛି ରୁକ୍ମଣ, ରୁକ୍ମିଣୀଙ୍କ ପାଇ ତୋଷ ହେଲେ ନାରାୟଣ। ସେ ପ୍ରଭୁଙ୍କ ପାଦ ପଦ୍ମେ ସଦା ମୋର ସେବା, ଅଚ୍ୟୁତ ଦାସଙ୍କୁ ସ୍ୱାମୀ ଗତି ମୁକ୍ତି ଦେବା।